ମା କାମାକ୍ଷା ମନ୍ଦିର ତନ୍ତ୍ର ଶକ୍ତିର ସାଧନା ପୀଠ ମାଆଙ୍କ ଦର୍ଶନ ମାତ୍ରେକେ ସବୁ ଇଚ୍ଛାଶକ୍ତିର ବରଦାନ ମିଳିଥାଏ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏହି ମନ୍ଦିରରେ ବହୁତ ବଡ଼ ରୁଚ କଥା ଅଛି ମାଆଙ୍କ ଆମ୍ବବାଚି ଯାତ୍ରା ସମୟରେ ଭକ୍ତଙ୍କ ଭିଡ଼ ଲାଗିଥାଏ ଲୋକେ କୁହନ୍ତି ଏହି ଯାତ୍ରାରେ যে ভক্ত সফা মনে মা ভক্তি করে অসাধ্য রোগ মা দূর করতে কিন্তু এই মন্দিরে কিছু নিয়ম অনন করা পড়ে থাকে নলে অসুবিধার পড়িপার মাটি খোলিবে না কৌশি গছ হাণবে না শঙ্খ বজাইবে না কে মা আচি যাত্রা দিন ব্রহ্মপুত্র নদী সাতদিন লাল হয়ে মা কামাখা মন্দিরে ଧଳା ରଙ୍ଗର କପଡ଼ା ପକାଇ କବାଟ ବନ୍ଦ କରାଯାଇଥାଏ ପୁଣି ଆଉଥରେ ମନ୍ଦିର ଖୋଲିଲେ ଦେଖିବାକୁ ମିଳିଥାଏ ଧଳା ରଙ୍ଗର କପଡ଼ା ଲାଲ ହୋଇଥାଏ ଲାଲ କପଡ଼ା ଭକ୍ତଙ୍କୁ ପ୍ରସାଦ ରୂପେ ଦିଆଯାଇଥାଏ ଘରେ ରଖିଲେ ନକାରାତ୍ମକ ପ୍ରଭାବ ପଡ଼େ ନାହିଁ ମା କାମାକ୍ଷା ମନ୍ଦିରରେ କୌଣସି ମୂର୍ତ୍ତି ନାହିଁ ଗୋଟିଏ ପଥର କୁଣ୍ଡରୁ ପାଣି ମନକୁ ମନ ବାହାରିଥାଏ କୁହାଯାଏ ଯେତେବେଳେ ମାତା ସତୀଙ୍କ ଶରୀର ଏକାବନ ଖଣ୍ଡ ହୋଇ ଏକାବନ ଶକ୍ତିପୀଠ ତିଆରି ହୋଇଥିଲା ସେଥିମଧ୍ୟରୁ ମା' କାମାକ୍ଷା ଶକ୍ତିପୀଠ ଗୋଆଘାଟି ଆସାମ ଯେଉଁ ପଥରକୁଣ୍ଡରୁ ପାଣି ବାହାରିଥାଏ ସେହି ପଥରକୁଣ୍ଡ ଦେବୀ ସତୀଙ୍କ ଇନୁକୁଣ୍ଡ କୁହାଯାଏ ଏହି ଶକ୍ତିପୀଠକୁ ବହୁତ ବଡ଼ ବଡ଼ ତାନ୍ତ୍ରିକ ସାଧନା କରିବା ପାଇଁ ଆସନ୍ତି ଦର୍ଶକ ବନ୍ଧୁ ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା କାମାକ୍ଷା